दशम स्कंद द्वारिका लीला षष्ठीतम अध्याय श्री शुकवाच कहती शुक महामुनि शुण राजन चूड़ामणि यदुनगरे सख्राजित कृष्ण को करी द्रोहचित निज दुहिता सत्यभामा अंशे संभूत होई रमा अमूल्य सम्यतक मणि निज दुहिता संगे आणी कृष्ण चरणे देला नहीं आपणा अपराध छड़ाई हेमते शुक बोल शुण परीक्षक ए साधुवाणी राजवाचम ए कह के मते सख्राजित विष्णु विषय विचारित ए काहू आणिला रत्नमणि दुहिता कृष्णे देला आणी कियो बा कला जदुपुरे सुजन बांधव व्यवहारे शुणी कहती व्याससुत सुमने शुण परीक्षित अनेक तपे सख्राजित सूर्यर संगे हेला मित्र प्रसन्न चित्ते दीनमणि आपणा कंठ रत्नमणि सख्राजितर कंठे देई तपन गले तोष होई हेमते कंठे मणि भरी आनंदे गला जदुपुरी पथे आसंती सख्राजित दिशई द्वितीय आदित्य मणिर तेज तार देई जन नयने नदिशई चाहिले चक्षु तेज नासे केही न रहे तार पासे देखि सकले पलाइले गोविंद निकटे मिलिले अभय पद्मपादे पड़ी कहती बेनी कर जोड़ी अक्ष खेलते भगवान जने वचने अवधान जने कहती जोड़ी कर हो नाथ शुण चक्रधर पद्मलोचन नारायण अनादि संसार कारण भोनाथ तोर पद्मपाद दर्शन रवि कला सदम गगने अच्छी देह धरी मर्त्य प्रत्यक्ष विजय करी हेमंत तेज भगवान चाहिले खंड नयन तुनाथ जगत ठाकुर सकले तोहर किंकर देवे तोहर पद्मपादे सेवंती मुख्य फल सदे ए यदुकूले तु संभूत शुणी सानंद छायाकांत ए देखिब बोली तो चरण तुझे अनादि नारायण बोलती शुक महामुनि जन वचन कृष्ण शुणी पद्मलोचने चाहि हसी कहती जन को आश्वासी श्री भगवान वाचम ऐसे नुहे प्रभु दीननाथ वर लविला सख्राजित तपे आदित्य सेवा करी आसई मणि कंठे भरी ए मणि किरण रविप्राय तुम्भे न कर किछि भय हेमंत कही भगवान अक्ष क्रीड़ारे देले मन हेमंत सख्राजित गला निज भुवने विजे कला नित्य उत्सव तार घरे देव मंदिरे विप्रभरे मणि निवेशी निज घरे आनंदे गला से भितरे मणि ताहार देव घरे नित्य पूजंती विप्रभरे शुण राजन साधुवाणी तार भुवने रविमणि ए सुवर्ण अष्टभार नीति मणि शरीर प्रसरती ए दुर्भिक्ष शत्रु भय नाही अशुभ फल न लागई सर्प विघात आदि रोग नुहंती भुवने संजोग नित्य पूजंती रत्नमणि तहि नथांती माया प्राणी हेमते गला दिन केते शुण राजन एक चिते दिनेक प्रभु गोपीनाथ पुरे अणाई सख्राजित कहती प्रभु चक्रपाणी उग्रसेन को दिय मणि एहा भुवने नाही धन ए मणि पूजु किछि दिन शुणी गोविंदर वचन भालई सख्राजित मन दिनकु दिन अष्टभार सुवर्ण भंडारे मोहरम हेमते देवी रत्नमणि हेमंत भाली होई तुनि ए अर्थ कामुक लोभ आसे पड़िला धन मोह पासे देवा न बोइला कृष्णर आज्ञा भ्रष्ट कला निराश करी चक्रधरे मिलिला आपणा मंदिरे हेमते शुण नरनाथ प्रसन्नाजित तार भ्रात से रत्नमणि कंठे भरी अस उपरे विजे करी मृगया छले सुख मने पशिला गहन कानने अगम्य बने पशिगला सिंह देखिण उगाड़िला अस सहिते ताकु मारी से मणि कंठे नेई भरी पर्वत गहरे मिलिला तहि जाम्बव भीर थिला ए भलुक रूप से स्वभावे धाइला सिंह देखि जबे कर प्रहारी मुंड काटी सिंह पड़िला मोहि लोटी से मणि घेनी अति खरे पशिला पाताल विभरे निज भुवने जाई होई से पुणी पुत्री कंठे देई धात्री खेलाए तार पुत्री एवे ओ शुण नरपति प्रसन्न न देखि नयने भालई सख्राजित मने मृगया गला मोर भ्रात गृहे नईला उपगत बने कि पड़िला आपद किय बा होइला प्रमाद हेमंते कर रोदन विकले विचार मन कृष्ण मागिले मते मणि मुझे न देई हेली तुनि से अबा मते माया कला प्रसन्न मारी मणि नेला से कथा शुणी सर्वजने मिली कहती कर्णे कर्णे
ଗୋବିନ୍ଦ କଲେ ଏଡ଼େ କର୍ମ ଲୋକରେ ଶୁଭିଲା ଅଧର୍ମ। ବିଷମ ଲୋକ ଅପବାଦ ଶୁଣି ପାଇଲେ ମନେ ଖେଦ। ଲୋକପବାଦ ଅପମାନ ମୁଁ ଯେ କରିବି ସମାଧାନ। ସଙ୍ଗତେ ଘେନି ସର୍ବଜନ ବନେ ପଶିଲେ ଭଗବାନ। ଏ ବନେ ବୁଲନ୍ତି ବନମାଳୀ ପ୍ରସନ୍ନ ହତ ସ୍ଥାନେ ମିଳି। ଅଶ୍ୱସହିତେ ବନେ ପଡ଼ି ଦେଖି ଚକିତ ନରହରି। ବୋଇଲେ ମଲାଏ କେମନ୍ତେ ଦେଖିଲେ ସିଂହ ପାଦ ଘାତେ। ପାଦ ନିରେଖି ଜନାର୍ଦ୍ଦନ ଥୋକାଏ ଗଲେ ଘୋର ବନ। ଗିରି ନିକଟେ ନାରାୟଣ ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନରହରି ସିଂହ ମରଣ ଅନୁସରି। ଦେଖିଲେ ଭଲ୍ଲୁକ ଚରଣ ସମ୍ଭ୍ରମେ ମିଳି ସାର୍ବଜନ। ଭଲ୍ଲୁକ ପାଦ ଚିହ୍ନ ଚାହିଁ ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣି କେତେକ ଦୂର ଗଲେ ଚରଣ ପଡ଼ି ଅଛି ବିଳେ। ସେ ବିଳ ଘୋର ଅନ୍ଧକାର ଦେଖି ବୋଲନ୍ତି ଦାମୋଦର। ତୁମ୍ଭେ ସକଳ ପ୍ରଜାଜନେ ଏଠାରେ ଥିବ ସାବଧାନେ। ଅଜସ ଲୋକ ଅପବାଦେ ମୁହିଁ ପଶିବି ବିଳ ମଧ୍ୟେ। ହେମନ୍ତ କହି ଭାବଗ୍ରାହୀ ବିଳେ ପଶିଲେ କୃଷ୍ଣ ଯାଇ। ଅନ୍ଧାର ପଥେ ଦଇତାରି ଜାମ୍ବଦପୁରେ ବିଜେ କରି। ତାହାର ପୁତ୍ରୀ କଣ୍ଠେ ମଣି ଦୂରୁ ଦେଖିଲେ ଚକ୍ରପାଣି। ବେଗେ ଗମିଲେ ତାର ପାଶେ ସେ ମଣି ଲଭିବାର ଆସେ। ଧାତ୍ରୀ ଯେ ପୁତ୍ରୀ ପାଶେ ଥିଲା ଅପୂର୍ବ ରୂପ ସେ ଦେଖିଲା। ମନୁଷ୍ୟ ଦେଖି ଭୟ କରି ସମ୍ଭ୍ରମେ ପୁତ୍ରୀ କୋଳେ ଧରି। ଭୟେ ଡାକିଲା ଉଚ୍ଚ ସ୍ୱରେ ଜାମ୍ବବ ଥିଲା ଯେ ଭିତରେ। ଶୁଣି ଧାଇଁଲା ମହାବଳୀ ବେଗେ ପୁତ୍ରୀର ପାଶେ ମିଳି। ଦେଖିଲା ପ୍ରଭୁ ଭଗବାନ ହୃଦରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ନିଜ ନାଥ ଚାହିଁ ମାୟାରେ ଚିହ୍ନି ନ ପାରଇ। ଇତର ଲୋକ ପ୍ରାୟ ଜାଣି କୋପେ ଧାଇଁଲା ବୀରମଣି। ଭଲ୍ଲୁକ ସ୍ୱଭାବେ ଯୁକତ ବେଗେ ଧଇଲା କୃଷ୍ଣ ହସ୍ତ। ହରି ମହିମା ନ ଜାଣଇ ଇତର ପ୍ରାୟ ସେ ମଣଇ। ତକ୍ଷଣେ ପାଦେ ପାଦ ଛନ୍ଦି ଭୁଜ ଯୁଗଳ ହୃଦେ ରୁନ୍ଧି। ବିଷମ ମାଲ ଯୁଦ୍ଧ ଘୋର ଜିଣିବା ଆସେ ବଳିଆର। ଏ ଜିଣି ନ ପାରି ମାଲ ଯୁଧେ ସମର କରନ୍ତି ଆୟୁଧେ। ଏ ବୃକ୍ଷ ପାଷାଣ କରେ ଧରି ପିଟନ୍ତି ଘୋର ନାଦ କରି। ଏ ଆମିଷ ଅର୍ଥେ ଯେନେ ଖଗ କୋପେ କରନ୍ତି ରଣଭଙ୍ଗ। ଏମନ୍ତେ ଅଷ୍ଟାଦଶ ଦିନ ସମର କଲେ ବେନି ଜନ। ଏ ବୃକ୍ଷ ପାଷାଣ ଚୂର ଗଲା ଅନେକ କୋପ ପୁଜିଲା। ମୁଷ୍ଟି ପ୍ରହାରେ ଭୁଜ ତାଡ଼ି ଶବଦ ବଜ୍ର ଘଡ଼ଘଡ଼ି। ନିରତେ କରନ୍ତି ସମର ଶୁଣ ରାଜନ କୁରୁବୀର। ଏ କୃଷ୍ଣର ମୁଷ୍ଟି ହୃଦେ ବାଜି ଜାମ୍ବଦ ଅସ୍ଥି ଛନ୍ଦ ଭାଜି। କ୍ଷୀଣ ହୋଇଲା ବଳଗାତ୍ର ଜାମ୍ବବ ହୋଇ ମୂର୍ଚ୍ଛିତ। ଚାହିଁଲା କୃଷ୍ଣର ବଦନ ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ଭୋଳଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମତେ ତ୍ରାହି। ତୁ ସର୍ବଜନ୍ତୁଙ୍କର ବଳ ମାୟା ପୁରୁଷ ଆଦି ମୂଳ। ପୁରାଣ ପୁରୁଷ ଅନାଦି ସଂସାର ମାୟା ବଳେ ଛନ୍ଦି। ଏ ପ୍ରଭବ ବିଷ୍ଣୁ ତୁ ଈଶ୍ୱର ମାୟା ମନୁଷ୍ୟ ଗୋଚର। ଏ ବ୍ରହ୍ମାଦି ଯେତେ ସୃଷ୍ଟିପାଳ ତାହାର ସ୍ୱାମୀ ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେ ପଶଇ ପରମାଣୁ ପ୍ରାୟ। ଖଳନାଶନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର। ଈଶିତ ରୋଷିତ ବଦନ ଦେଖି ଜଳଧି ଭୟ ମନ। ଏ ଘୋର ଗହନ ଗୃହ ଗଣ କ୍ୟୁବିତ ଭୂମି ଅବିଚ୍ଛିନ୍ନ। ତୋହର ଚରଣେ ପଡ଼ିଲା ଲଙ୍କାକୁ ମାର୍ଗ ତୋତେ ଦେଲା। ଏ ପର୍ବତେ ସେତୁ ବନ୍ଧ କରି ଘୋର ସମୁଦ୍ର ହେଳେ ତରି। ଏ ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ ଦଶ ମୁଣ୍ଡ କାଟି। ଏ ରାକ୍ଷସ ମାରି ମୈଥିଳି ଯୁଧେ ଆଣିଲୁ ବନମାଳି। ହେମନ୍ତ ମହିମା ତୋହର ଭୋନାଥ ଶରଣ ମୁଁ ତୋର। ମୁଛାର ନ ଜାଣିଲି ତୋତେ ପଶୁରେ ଜନ୍ମ କଲୁ ମତେ। ଏ ଜାଣିଲି ତୁଇ ଭଗବାନ ଗୋବିନ୍ଦ ଶୁଣି ତା ବଚନ। ଏ ଶୁକ ବୋଲନ୍ତି ଶୁଣ ରାଏ ଦୟା ବସିଲା କୃଷ୍ଣ ଦେ। ଏ ଜାମ୍ବବ ଶିରେ ଦେଇ କର ଆଶ୍ୱାସ କଲେ ଚକ୍ରଧର। ପରମ ଦୟାଳୁ ମୁରାରି କହନ୍ତି ତାହା କର ଧରି। ଏ ମେଘ ଗମ୍ଭୀର ପ୍ରାୟ ବାଣୀ କହନ୍ତି ପ୍ରଭୁ ଚକ୍ରପାଣି। ଏ ମଣି ହେତୁ ତୋର ବେଳେ ପଶିଲି ମିଥ୍ୟା ବାକ୍ୟ ଛଳେ। ଦୁଃସହଜନ ଅପବାଦ ମିଥ୍ୟା ବଚନେ ମନ ଖେଦ। ଏମଣି ଯଦୁପୁରେ ନେବି ଆତ୍ମାର ଦୋଷ ଛଡ଼ାଇବି। ଏମଣି ଯଦୁପୁରେ ନେବି ଆତ୍ମାର ଦୋଷ ଛଡ଼ାଇବି। ଏ ଜାମ୍ବବ କୃଷ୍ଣ ବୋଲ ଶୁଣି ଆନନ୍ଦ ମନେ ପରିମାଣି। ଏ କୃଷ୍ଣ ଅଇଲେ ମୋର ପୁର କିଅ ବା ଦେବି ଉପହାର। ମୋର ଦୁହିତା ଜାମ୍ବବତୀ ତାର ସମାନ କୃଷ୍ଣପତି। ହେମନ୍ତ ମନେ ବିଚାରିଲା କନ୍ୟାର କଣ୍ଠେ ମଣି ଦେଲା। ଏ ଗୋବିନ୍ଦ ପାଦ ତଳେ ଥୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭୋନାଥ ପରମ ପୁରୁଷ ମୋହର ନ ଘେନିବା ଦୋଷ। ଅନେକ କଲି ଅପରାଧ ନ ଚିହ୍ନି ତୋର ପଦ୍ମ ପାଦ। ଏମତେ ଶୁଣ ହେ ରାଜନ ଦ୍ୱାରେ ଯେ ଥିଲେ ସର୍ବଜନ। ଏ ନିରତେ ବିଳ ଦ୍ୱାରେ ଥାଇ କୃଷ୍ଣ ଆଗମେ ମନ ଦେଇ।
ଏ ବଞ୍ଚିଲେ ଦ୍ୱାଦଶ ବରଷ ନ ଦେଖି ହୋଇଲେ ନିରାଶ। ବାହୁଡ଼ି ଗଲେ ଦୁଃଖ ମନେ କହିଲେ କୃଷ୍ଣର ଭୁବନେ। ଶୁଣି ଦେବକୀ ବାସୁଦେବ ଏ ଆଦି ଯେତେକ ଯାଦବ। ରୁକ୍ମିଣୀ ଆଦି ବନ୍ଧୁଗଣ ଶୁଣି ହୋଇଲେ ହତ ଜ୍ଞାନ। ମିଳି ସୁହୃଦ ବନ୍ଧୁଗଣ ବିକଳେ କରନ୍ତି ରୋଦନ। ନ ଦେଖି ଅଭୟ ଚରଣ ସଂକଳ୍ପ କରନ୍ତି ମରଣ। ନ ଦେଖି ପ୍ରଭୁ ନର ହରି ଜୀବନ ନ ପାରନ୍ତି ଧରି। ଦ୍ୱାରକାପୁର ଜନେ ଯାଇ କହନ୍ତି ସକ୍ରାଜିତେ ଚାହିଁ। ତୋହରି ଯୋଗେ ଯଦୁପୁରୀ ଆଜୁ ହୋଇଲା ହତ ଶିରୀ। ହେମନ୍ତ ଦୁଃଖ ସୁଖ ମନେ ମିଳିଲେ ଭବାନୀ ଭୁବନେ। ଏ କୃଷ୍ଣକୁ ଲଭିବାର ଆସେ ସ୍ତୁତି କରନ୍ତି ଦୁର୍ଗା ପାଶେ। ନମୁ ଜଗତ ଆଦିମାତ ଯାଦବେ ହୋଇ ଭୁବନାଥ। ଦୁର୍ଗମ ଦୁଃଖ ନାସିବାରେ ଦୁର୍ଗା ବୋଲାଉ ତିନି ପୁରେ। ତୋପାଦେ ପଶିଲୁ ଶରଣ ଦେଖାଓ ଗୋବିନ୍ଦ ଚରଣ। ଯଦୁଙ୍କ ଦୁଃଖ କର୍ଣ୍ଣେ ଶୁଣି କହନ୍ତି ଶମ୍ଭୁର ଘରଣୀ। କେହି ନ କରି ଆଉ ଶୋକ ଦେଖିବ ଶ୍ରୀକୃଷ୍ଣଙ୍କ ମୁଖ। ହେମନ୍ତ କହୁ କହୁ ଜନେ ଗୋବିନ୍ଦ ମିଳିଲେ ଭୁବନେ। ଏ କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ। ହରସେ ପ୍ରଭୁ ଚକ୍ରଧର ବିଜୟ କଲେ ନିଜ ପୁର। ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦର୍ଶନେ। ଏ ମୃତ୍ୟ ପୁରୁଷ ଜେନେ ଆସି ଚାହାନ୍ତି କୃଷ୍ଣକୁ ଆଶ୍ୱାସୀ। କନ୍ୟା ସହିତେ ଦାମୋଦର ପ୍ରବେଶ ଆପଣା ମନ୍ଦିର। ଏ ତକ୍ଷଣେ ସକ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ର ପାଣି। ଏ ଉଗ୍ରସେନର ସଭା ମଧ୍ୟ କହନ୍ତି କୃଷ୍ଣ ମନ ଖେଦେ। ଏ ମଣି ଆଣିଲେ କେତେ ଦୁଃଖେ କହନ୍ତି ଆପଣା ଶ୍ରୀମୁଖେ। ମଣି ତାହାର ହସ୍ତେ ଦେଇ ପଶିଲେ କୃଷ୍ଣପୁରେ ଯାଇ। ସଭାରୁ ସକ୍ରାଜିତ ମଣି ସଭଏ ନିଜ କରେ ଘେନି। ଅତି ବିଡ଼ାରେ ଅଧମୁଖେ ପଥେ ଚଳଇ ଅତି ଦୁଃଖେ। ମନେ ତାପିଲା ଅନୁତାପ କୃଷ୍ଣ ଚରଣେ କଲି ପାପ। ଦିନକୁ ଦିନ ମନେ ଖେଦ ବାଳଇ କୃଷ୍ଣ ଅପରାଧ। ନିରତେ ଭାଳଇ ବିଷାଦେ ଦ୍ରୋହ ମୁଁ କଲି ପଦ୍ମ ଉପାଦେ। କେମତେ ଆତ୍ମଦୋଷ ଯିବ ଗୋବିନ୍ଦ ପ୍ରସନ୍ନ ହୋଇବ। ଲୋକେ ବୋଲିବେ ମତେ ଭଲ ତେବେ ଯେ ଯିବ ଆତ୍ମସଲ। ବିଚାର ନାହିଁ ମୋର ତଇଁ ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ। ଅଜ୍ଞାନୀ ମୂଢ଼ ଧନ ଲୋଭୀ ଆପଣା ପାପେ ପରାଭବୀ। ଏ ମିଥ୍ୟା କାଞ୍ଚନେ ଲୋଭ ମୋର ଅଯଶ କଲି ତିନି ପୁର। ଏ ଯେ ଦୁଇତା ଅଛି ମୋର ଅମୂଲ୍ୟ ସ୍ତ୍ରୀ ରତ୍ନ ସାର। ଏ ମଣି ଏହା କଣ୍ଠେ ଦେଇ କୃଷ୍ଣକୁ ସମର୍ପିବି ମୁଇଁ। ଏ ଯେ ଉପାୟ ମୋର ଭଲ ଏ ନାରୀ ରତ୍ନମଣି ତୁଲ୍ୟ। ସେ ହରି କମଳାର ପତି ଅନ୍ୟରେ ନାହିଁ ତାର ଶାନ୍ତି। ହେମନ୍ତ ନିଜ ମନେ ଚିନ୍ତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ହେମନ୍ତ ମନେ ବିଚାରିଲା ଦୁହିତା ଅଳଙ୍କାର କଲା। କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ। ଅଞ୍ଜଳି କରି ବେନି କର କହଇ କୃଷ୍ଣକୁ ମଧୁର। ତୁ ନାଥ ଜଗତ ଠାକୁର ମୁଇଁ ତୋ ଚରଣେ କିଙ୍କର। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲିଟି ମୁଇଁ। ହେମନ୍ତେ ତାର ବାକ୍ୟ ଶୁଣି ଦୟା ସାଗର ଚକ୍ର ପାଣି। ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିବାହ। ଅଂଶେ କମଳା ଅବତାର କିଅ ବା ଦେବା ପଟାନ୍ତର। ଏ ସୁନ୍ଦର ରୂପ ଦେଖି ତାର ଅନେକ ହୋଇଥିଲେ ବର। ଏ ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି। ଏ ସକ୍ରାଜିତର ମୁଖ ଚାହିଁ ବୋଇଲେ ମଣି ନିଅ ତୁହି। ସୂର୍ଯ୍ୟର କଣ୍ଡୁ ଅବତରି କିଏ ବା ପାରିବଟି ଧରି। ଏ ରବି ଭକତି ତପ ଫଳେ ତୁ ଏହା ଧରି ପାରୁ ବୋଲେ। ଏ ମଣି ପ୍ରସାଦରୁ କରି ବିବାହ ହେଲିବେନି ନାରୀ। ଏ ବୋଇଲେ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଏ ହରି ଚରିତ ସୁଧାମୟ ଶୁଣନ୍ତେ ପାପ ହୁଏ କୟ। ସୁଜନ ଏଣେ ମନ ଦିଅ ଛାଡ଼ିବି ଜନ୍ମ ମାୟା ମୋହ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାମି ସହିତେ ବୟାସିକ୍ୟାଂ ଦଶମ ସ୍କନ୍ଧେ ସ୍ୟମନ୍ତଙ୍କ ମଣିହରଣେ ଜମ୍ବୁବତୀ ସତ୍ୟଭାମା ବିବାହେ ନାମ ଷଷ୍ଠୀତମ ଅଧ୍ୟାୟ। बोल आनंदे कवार हरि हरि बोल।